ହ୍ୟାଲୋ ଫ୍ରେଣ୍ଡସ୍, welcome to Odia ମାଗଣା ଜ୍ଞାନ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ କଥା ହେବା ଏମିତି କିଛି ଲୋକଙ୍କ ବିଷୟରେ, ଯେଉଁମାନଙ୍କ ପାଖରେ ରହିଛି ଦୁନିଆର ସବୁଠୁ ବଡ଼ ଶାରୀରିକ ଅଙ୍ଗ, ଯାହା ସାଧାରଣ ମଣିଷମାନଙ୍କ ତୁଳନାରେ ବହୁତ ବଡ଼। ତ ଫ୍ରେଣ୍ଡସ୍, ସମୟ ନଷ୍ଟ ନକରି ଆସନ୍ତୁ ଦେଖିବା ଭିଡ଼ିଓଟିକୁ। ବବି ଜୋ ୱେସ୍ଲି। ବବି ପେନସିଲଭାନିଆରେ ରହନ୍ତି ଏବଂ ସେ ଏକ ବଡ଼ ମିଶନରେ ଅଛନ୍ତି। ବବିଙ୍କର ହିପ୍ସ ବା ନିତମ୍ବ ବହୁତ ବଡ଼, ଆଉ ଏହି କାରଣରୁ ତାଙ୍କୁ ଚାଲିବା ବୁଲିବାରେ ବହୁ କଷ୍ଟ ହୁଏ। ମାତ୍ର ବବି ଏବେ ମଧ୍ୟ ନିଜର ହିପ୍ସକୁ ଆହୁରି ବଡ଼ କରିବାକୁ ଚାହୁଁଛନ୍ତି। ଏବେ ବବିଙ୍କ ହିପ୍ର ସାଇଜ୍ 95 ଇଞ୍ଚ ଏବଂ ସେ ଏହାକୁ 99 ଇଞ୍ଚକୁ ବୃଦ୍ଧି କରି ଏବେ ଥିବା ଗିନିଜ୍ ୱାର୍ଲଡ ରେକର୍ଡକୁ ଭାଙ୍ଗିବାକୁ ଚାହୁଁଛନ୍ତି। ମୁସ୍ତଫା ଇସମାଇଲ। ମୁସ୍ତଫା ଇଜିପ୍ଟର ଜଣେ ଜଣାଶୁଣା ବଡି ବିଲ୍ଡର। ତାଙ୍କ ବାଇସେପ୍ ପାଇଁ ସେ ୱାର୍ଲଡରେ ଜଣାଶୁଣା। ସବୁଠୁ ବଡ଼ ବାଇସେପ୍ର ୱାର୍ଲଡ ରେକର୍ଡ ପରେ ମଧ୍ୟ ମୁସ୍ତଫା ବହୁ ବିବାଦରେ ଘେରି ହୋଇ ରହିଛନ୍ତି। କିଛି ହେଲ୍ଥ ଏକ୍ସପର୍ଟମାନଙ୍କ କହିବା ଅନୁସାରେ, ମୁସ୍ତଫା ନିଜ ବାଇସେପ୍ରେ ସିନ୍ଥଲ ଇଞ୍ଜେକ୍ଟ କରି ନିଜର ବାଇସେପ୍କୁ ଗ୍ରୋ କରିଛନ୍ତି ଏବଂ ଏହା ପ୍ରାକୃତିକ ନୁହେଁ। ମୁସ୍ତଫାଙ୍କ ବାଇସେପ୍ର ସାଇଜ୍ 31 ଇଞ୍ଚ ଅଟେ, ଯାହାକି ଜଣେ ସାଧାରଣ ଝିଅର ଅଣ୍ଟାର ସାଇଜ୍। ମୁସ୍ତଫାଙ୍କ କହିବା ଅନୁସାରେ, ଏହା ସିନ୍ଥଲର କମାଲ ନୁହେଁ, ବରଂ ତାଙ୍କ ନିଜ କଷ୍ଟର ଫଳ ଅଟେ। ଆନ୍ନି ହକିନ୍ସ ଟର୍ନର। ୟାଙ୍କ ପାଖରେ ଅଛି ଦୁନିଆର ସବୁଠୁ ବଡ଼ ବ୍ରେଷ୍ଟ ବା ସ୍ତନ, ଯାହାର ସାଇଜ୍ 102 ଟ୍ରିପଲ୍ ଜି ଅଟେ। ଦେଖିବାକୁ ଗଲେ ଆନ୍ନି ଅସ୍ତ୍ରୋପଚାର ଦ୍ୱାରା ନିଜର ବ୍ରେଷ୍ଟକୁ ଛୋଟ କରିପାରିବେ, କିନ୍ତୁ ସେ ଏହା କରିବାକୁ ଚାହୁଁନାହାନ୍ତି, କାହିଁକି ନା ଏହା ହିଁ ତାଙ୍କୁ ଏକ ସେଲିବ୍ରିଟି ସହ ଲକ୍ଷ ଲକ୍ଷ ଡଲାରର ମାଲିକାଣୀ ମଧ୍ୟ ବନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ଆନ୍ନିଙ୍କ ବିଷୟରେ, ତଳେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନିକ୍ ଷ୍ଟୋବେଲ୍। ଏହି ଲୋକର ଜିଭ କୌଣସି ସାପଠୁ କମ୍ ନୁହଁ। ୟାଙ୍କ ପାଖରେ ଅଛି ଦୁନିଆର ସବୁଠୁ ବଡ଼ ଜିଭର ୱାର୍ଲଡ ରେକର୍ଡ। ମାତ୍ର 20 ବର୍ଷ ବୟସରେ ତାଙ୍କୁ ମିଳିଥିଲା ଏହି ୱାର୍ଲଡ ରେକର୍ଡ ଏବଂ ଏହାପରେ ସେ ନିଜର ଜିଭ ସାହାଯ୍ୟରେ ବହୁ ପେଣ୍ଟିଂ କରି ଲୋକମାନଙ୍କୁ ଆକର୍ଷିତ କରିଛନ୍ତି। ତାଙ୍କ ଜିଭର ଲମ୍ବ 10 ସେଣ୍ଟିମିଟର ଅଟେ। ମ୍ୟାଣ୍ଡି ସେଲର୍ସ। ମ୍ୟାଣ୍ଡିଙ୍କ ଶରୀରର ଉପର ଭାଗ ଦେଖିଲେ ଆପଣଙ୍କୁ ମ୍ୟାଣ୍ଡି ଏକ ସାଧାରଣ ମଣିଷ ଭଳି ଲାଗିବେ। ମାତ୍ର ମ୍ୟାଣ୍ଡିଙ୍କର ଗୋଡ଼ ତାଙ୍କ ଶରୀରଠୁ ବହୁତ ଭାରୀ ଅଟେ। ମ୍ୟାଣ୍ଡି ଏକ ଅସାଧାରଣ ରୋଗରେ ପୀଡ଼ିତ ଅଛନ୍ତି, ଯାହା ପାଇଁ ମ୍ୟାଣ୍ଡିଙ୍କର ଗୋଡ଼ର ଆକାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ କି ମ୍ୟାଣ୍ଡିଙ୍କର ଦୁଇ ଗୋଡ଼ର ଓଜନ ପ୍ରାୟ 107 କିଲୋଗ୍ରାମ ଅଟେ। 2010ରେ ସେପ୍ଟିସିମିଆ ରୋଗ ପାଇଁ ତାଙ୍କର ଆଜି ଏହି ଅବସ୍ଥା। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବଡ଼ ବଡ଼ ଅଙ୍ଗ ଉପରେ ଟପିକ୍। ଏବେ ଆପଣ ଆପଣଙ୍କ ବଡ଼ ହୃଦୟରୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। Thanks for watching.